ଯଦି ଆପଣମାନଙ୍କ ପାଖରେ ଟଙ୍କା ପଇସା ଅଭାବ ଅଛି, କିନ୍ତୁ ଆପଣମାନଙ୍କୁ ଜ୍ଞାନ ମିଳିବା, ନିଜ ଭିତରେ ଯେଉଁ ସ୍ୱାଭିମାନ ଆଣିବା, ନିଜ ଭିତରେ ଯେଉଁ ଭାବନା ଆଣିବା, ଭଲ ଗୁଣ ଆଣିବା, ସେଥିପାଇଁ କୌଣସି ପଇସା ପଡ଼େ ନାହିଁ। ସେଥିପାଇଁ କେବଳ ସଂଯମତା ପଡ଼ିଥାଏ। ମାନସିକ ସ୍ତରରେ ମଜବୁତ ହେବା ଦରକାର ଅଛି। ଶାରୀରିକ ସ୍ତରରେ ମଜବୁତ ହେଇକି ଦୃଢ଼ ସଂକଳ୍ପ ନେବା ଦରକାର ଅଛି। ତାହେଲେ ଆପଣମାନେ ଠିକ୍ ବାଟରେ ଚାଲିପାରିବେ। ଭଲ କଥା ସମସ୍ତଙ୍କୁ ଭଲ ଲାଗେ ନା। ଖରାପ କଥା ସମସ୍ତଙ୍କୁ କୌତୂହଳ ଲାଗେ, ମଜା ଲାଗେ, ଆଡ଼ଭେଞ୍ଚର ଲାଗେ। କିନ୍ତୁ ତାହା ଜ୍ଞାନ ନ ଦେଇ ଦେଇନଥାଏ। ତାହା କଷ୍ଟ, ତାଡ଼ନା, ବିଭିନ୍ନ ପ୍ରକାର କଷ୍ଟ ଦେଇଥାଏ। ଆଉ କିନ୍ତୁ ଭଲ କଥା ଯେତେବେଳେ କୌଣସି ବ୍ୟକ୍ତି କହିଥାଏ, ଆମକୁ ଶୁଣିବା ଭଲ ଲାଗେ ନାହିଁ, ମାନେ ଭଲ ଲାଗେ ନାହିଁ। କାହିଁକି? ତା ଭିତରେ, ସେ ଭଲ କଥା ଭିତରେ, ତା ଭିତରେ ଆଡ଼ଭେଞ୍ଚର ନଥାଏ, ତା ଭିତରେ ମଜା ନଥାଏ, କୌତୂହଳ ନଥାଏ। ମାନସିକ ସ୍ତରରେ ଯେଉଁ ମଜା ପାଇବା, ଆନନ୍ଦ ଉପଭୋଗ କରିବା ଭଲ ବିଷୟ।